ଆମେ ଯଦି ଦେଖିବା ସବୁ ପ୍ରକାର ପରିସଂଖ୍ୟାନ ଆମର କୋଭିଡ଼ ବିଷୟରେ, ଆମର ଏଇ ଲହରରେ ଆମେ ବର୍ତ୍ତମାନ ଗୋଟେ ଭଲ ସ୍ଥିତିରେ ଅଛେ। ଆମେ ଏଇଟା କାହିଁ କହୁଛେ, ଆମେ ଯଦି ଦେଖିବା ଆମର କୋଭିଡ଼ର ପଜିଟିଭିଟି ରେଟ୍, କୋଭିଡ଼ର ଆକ୍ଟିଭ କେସ୍, କୋଭିଡ଼ର ପେସେଣ୍ଟ ମାନେ ଯେଉଁମାନେ ଅକ୍ସିଜେନ୍ ରିକ୍ୱାୟାର କରୁଛନ୍ତି ବା ଭେଣ୍ଟିଲେଟର ଆବଶ୍ୟକତା କରୁଛନ୍ତି, ମାନେ ରେଟ୍ ଅଫ୍ ହସ୍ପିଟାଲାଇଜେସନ୍, ଆମେ ଯଦି ତିନୋଟି ଯାକ ଜିନିଷ ସାଙ୍ଗରେ ରିକଭରି ରେଟ୍କୁ ଦେଖିବା, ଆଉ ପଜିଟିଭିଟି ରେଟ୍ର ଯେଉଁ ହ୍ରାସ ହେଉଛି ଦିନକୁ ଦିନ, ତାକୁ ଯଦି ଦେଖିବା, ଆମେ କହିପାରିବା ଯେ ଆମେ ଗୋଟେ ଭଲ ସ୍ଥିତିରେ ଅଛେ। ଏଇ ପରିସଂଖ୍ୟାନ ବିଷୟରେ ଯଦି ଚାଲୁ ରହିବ, ତାହେଲେ ଆଗକୁ ଆମେ ଗୋଟେ ନିଶ୍ଚୟ ଭଲ ସ୍ଥିତିକି ଆସିଯିବା। ଆମର ବର୍ତ୍ତମାନ ସାର୍ କିଛି ଜିଲ୍ଲାରେ ବା କିଛି ସହରରେ କେସ୍ ସଂଖ୍ୟା ଅନ୍ୟ ଅଞ୍ଚଳ ଅପେକ୍ଷା ଟିକେ ଅଧିକ ରହିଛି, ଯଦିଓ ଏହା କମିଗଲାଣି ଟିକେ ଅଧିକ ରହିଛି, ତେବେ କେଉଁ ଜିଲ୍ଲା ଓ ସହରାଞ୍ଚଳରେ ଏ ସଂକ୍ରମଣ ଟିକେ ଅଧିକ ରହୁଛି ସେ ବାବଦରେ ଟିକେ ସୂଚନା ଆମର ଦେବେ? ଯଦି ଆମର ଯଦି ଦୈନିକ ଆମେ ଦେଖିବା ଯେଉଁ ପ୍ରକାର ପଜିଟିଭିଟି ରେଟ୍ ହେଉଛି ଜିଲ୍ଲାମାନଙ୍କରେ, ଆମର ବର୍ତ୍ତମାନ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଏଇ ଦୁଇଟି ଜାଗାରେ ଆମର ଟିକେ ଅଧିକା ଅଛି, କିନ୍ତୁ ସେଟା ଏପ୍ରିସିଏବୁଲ ଷ୍ଟେଜରେ ଅଛି, ଯେଉଁଟାକି ଏକ୍ସେପ୍ଟେବୁଲ ହୁଏ ଆମର ସର୍ଭେଲାନ୍ସ ଆକ୍ଟିଭିଟି ପାଇଁ। ଆମେ ଆପଣ ଯେମିତି କହିଲେ ଏଇଟା ଠିକ୍ କଥା, ଆମେ ଏଟାକୁ 4 ଅଙ୍କରେ ଥିଲେ, ଆମେ ବର୍ତ୍ତମାନ 3 ଅଙ୍କକୁ ଖସି ଆସିଲେଣି। ଯେଉଁଭଳିଆ ହ୍ରାସ ହେଉଛି, ଆମେ ବି ଏଇଟା 2 ଅଙ୍କକୁ ପଶିଯିବା କି ସିଙ୍ଗଲ ଡିଜିଟ୍ କି ପଳେଇ ଆସିବା, ଆର ସମ୍ଭାବନା ବହୁତ ବେଶୀ। ତେବେ ଏଇ ଯେଉଁ କିଛି ଜାଗାରେ ଫୋକାଲ ଏରିଆରେ ଅଧିକା ରହୁଛି ଟିକେ ସଂକ୍ରମଣ ବା ରୋଗୀ ସଂଖ୍ୟା ଟିକେ ଅଧିକ ରହୁଛି, ତାର କାରଣ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି? ଆମେ ତାର କାରଣ ଦେଖିବା, ଯେଉଁଠି ପପୁଲେସନ୍ ବେଶୀ, ମାଇଗ୍ରେସନ୍ ବେଶୀ ବାହାରୁ ଆସୁଛନ୍ତି, ମାଇଗ୍ରେସନ୍ ବେଶୀ। ଆପଣ ଯଦି ସୁନ୍ଦରଗଡ଼କୁ ଦେଖିବେ, ରାଉରକେଲାଟି ଆମର ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ଆଉ ଭୁବନେଶ୍ୱର ଆମେ ଭଲ ଭାବରେ ଜାଣିଛନ୍ତି, ଏଠି ନର୍ମାଲ ଲୋକଙ୍କର ମୁଭମେଣ୍ଟ ସାଙ୍ଗରେ ରୋଗୀଙ୍କ ସଂଖ୍ୟା, ଯେହେତୁ ଏଇଟା ଗୋଟେ ସ୍ୱାସ୍ଥ୍ୟ ହବ୍ ହିସାବରେ କାମ କରୁଛି, ପ୍ରାଇଭେଟ୍ ଓ ଗଭର୍ଣ୍ଣମେଣ୍ଟ ଦୁଇଟା ଯାକରେ, ଏଇ ଯେଉଁ ମୁଭମେଣ୍ଟ ହେଉଛି ତାରି ଅନୁସାରେ ଆମେ ପଜିଟିଭିଟି ଆର ସଂଖ୍ୟା ଅଧିକ ରହୁଛି ବୋଲି ଭାବୁଛୁ। ଆଚ୍ଛା, ଆମେ ଦେଖୁଛେ ଯେ କୋଭିଡ଼ ସଂକ୍ରମଣ ହାର ଯଦିଓ କମିଯାଇଛି, ଏବେ ଦୈନିକ ମୃତ୍ୟୁ ହାର ସାମାନ୍ୟ କିଛି ବଢ଼ିଛି। ଜନସାଧାରଣଙ୍କ ପ୍ରଶ୍ନ ଯେ ଏମିତି ମୃତ୍ୟୁ ହାର ବଢ଼ିବାର କାରଣ କ'ଣ? ଆମେ ତ ସଂକ୍ରମଣ କମିଗଲା, ମୃତ୍ୟୁ ହାର କାହିଁ ବଢ଼ୁଛି? ଦେଖନ୍ତୁ, ଏଇଟା ଗୋଟେ ପାଣ୍ଡେମିକର ବା ଇପିଡେମିକର ଗୋଟେ ଫିଚର ହେଲା ଯେ କିଛି ଧୀରେ ଧୀରେ ଉପରକୁ ବଢ଼େ, କିଛି ଦିନ ସମାନ ରହେ, ଗୋଟେ ପିକ୍ ବା ଉପର ସଂଖ୍ୟାକୁ ଯାଏ, ତାପରେ ଧୀରେ ଧୀରେ ଖସେ। ଯେତେ ପାଣ୍ଡେମିକର ଡାଇନାମିକ୍ସ ଦେଖିବେ, ଆମେ ଦେଖିବା ଯେତେବେଳେ ପିକ୍ ହେଉଛି, ସେଇ ପିକ୍ ସମୟରେ ଆମର ଗୁରୁତର ରୋଗୀଙ୍କର ସଂଖ୍ୟା ବେଶୀ। ଗୁରୁତର ରୋଗୀ ଗୋଟିଏ ଦିନରେ କେହି ମୃତ୍ୟୁବରଣ କରନ୍ତି ନାହିଁ, ଧୀରେ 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 ସେମାନଙ୍କର ଅକ୍ସିଜେନ୍ ଦରକାର ହୁଏ, ତାପରେ ଯଦି ସେଠୁ ଭଲ ନୁହଁନ୍ତି ଭେଣ୍ଟିଲେଟରକୁ ଯାଆନ୍ତି। ତେଣୁ ଆମର ଏଇଟା ଗୋଟେ ଟ୍ରେଣ୍ଡ ଅଛି ଯେ ପିକ୍ରୁ 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଏଇ ଯେଉଁ ଗୁଡ଼ିକ ଭେଣ୍ଟିଲେଟେଡ୍ ପେସେଣ୍ଟ ଅଛନ୍ତି ବା ଅକ୍ସିଜେନ୍ ସପୋର୍ଟେଡ୍ ପେସେଣ୍ଟ ଅଛନ୍ତି, ତାଙ୍କ ଭିତରେ ମୋର୍ଟାଲିଟିଟା ଅବଶ୍ୟମ୍ଭାବୀ। ତେଣୁ ଯଦିଓ ଆମେ ପିକ୍କୁ ଖସି ଆସିଛେ, ପିକ୍କୁ ଖସିବାର 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଯେଉଁ ରୋଗୀମାନେ ଆଡ଼ମିସନ୍ ହୋଇ ରହିଛନ୍ତି, ଯେଉଁଟା ସିରିୟସ୍ ହୋଇକି ରହିଛନ୍ତି, ତାଙ୍କର ମୋର୍ଟାଲିଟି ପାଇଁ ଏଇ ଜିନିଷଟି ବଢ଼ୁଛି, ଏଇଟା ବି ଧୀରେ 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 କମି ଆସିବ। ଆଚ୍ଛା, ପ୍ରଥମ ଓ ଦ୍ୱିତୀୟ ଲହର ତୁଳନାରେ ଏଥର ଗୁରୁତର ରୋଗୀଙ୍କର ସଂଖ୍ୟା କମ୍ ଅଛି, ତେବେ ସେହି ତୁଳନାରେ ଆମର ଏଥର ହସ୍ପିଟାଲ ବେଡ଼୍ର ଆବଶ୍ୟକତା, ଅକ୍ସିଜେନ୍ର ଆବଶ୍ୟକତା, ଜରୁରୀକାଳୀନ ଔଷଧପତ୍ରର ଆବଶ୍ୟକତା, ଏସବୁ କେତେ କମ୍ ବା ବେଶୀ ଥିଲା? ମୁଁ 1 ନମ୍ବରରେ କହିବି, ଆମର ଯେଉଁ ଥିଲା ଲୋକମାନଙ୍କର ଆଡ଼ମିସନ୍ ରେଟ୍, ଆଡ଼ମିସନ୍ ରେଟ୍ ପ୍ରଥମ ଓ ଦ୍ୱିତୀୟ ସର୍ଚ୍ଚ ତୁଳନାରେ ବହୁତ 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 କମ୍। ଏବେ ଯଦି ଆମେ ଦେଖିବା, ଆମେ ଯେତେ ବେଡ଼୍ ରଖିଛେ, ତା'ର 7% ଏରାଉଣ୍ଡରେ ପେସେଣ୍ଟ ଅଛନ୍ତି, ସେଇଟା ପୁଣି 3ଟି କାଟେଗୋରିରେ ଅଛନ୍ତି। ଜେନେରାଲ ବେଡ଼୍ରେ ଅଛନ୍ତି ଯେଉଁମାନଙ୍କ ଅକ୍ସିଜେନ୍ ଦରକାର ନାହିଁ, ଅକ୍ସିଜେନ୍ ନେଇକରି କିଛି ଅଛନ୍ତି, ଆଉ ଭେଣ୍ଟିଲେଟର୍ରେ କିଛି ଅଛନ୍ତି। ଏଇ ଯେଉଁ ରହିଲେ ପେସେଣ୍ଟ ମାନେ ରହିଲେ, ଆମର ଗଲା ଥରରେ ଆମେ 19,000ରୁ 20,000 ବେଡ଼୍ ରଖିଥିଲୁ, ଏଥିରେ ବି ସରକାରଙ୍କ ନିର୍ଦ୍ଦେଶ ମତେ ସେଇ ପ୍ରକ୍ରିୟା ଚାଲିଥିଲା, କିନ୍ତୁ ଆମର ବେଡ଼୍ ଅକୁପାନ୍ସି ରେଟ୍ ଯଦି ଦେଖିବା, 7ରୁ 8% ବେଡ଼୍ ଅକୁପାନ୍ସି ରହିଛି, କେବେ ବେଡ଼୍ର ଅଭାବ ହୋଇନାହିଁ। ପ୍ରଥମ ସର୍ଜରେ ହଉ, ଦ୍ୱିତୀୟ ସର୍ଜରେ ହଉ, ତୃତୀୟ ସର୍ଜରେ ହଉ, ଆମେ କେବେ ଅକ୍ସିଜେନ୍ ଡିଫିସିଏନ୍ସି ଷ୍ଟେଜ୍କୁ ଯାଇନାହୁଁ, ଓ ସମସ୍ତ ପ୍ରକାର ଔଷଧ ଭାରତ ସରକାରଙ୍କର ଯେଉଁଟା ଅଛି ନିର୍ଦ୍ଦେଶନାମା ଅଛି, ସେଇ ଔଷଧ ଗୁଡ଼ିକ ପ୍ରଚୁର ପରିମାଣରେ ମହଜୁଦ ଅଛି। ଆଚ୍ଛା, ତୃତୀୟ ଲହରକୁ ଆମେ ବର୍ତ୍ତମାନ ସାର୍ ଏଇ କୋଭିଡ଼ର ଶେଷ ବୋଲି ଧରିପାରିବା କି? ଏଥର ଯଦି କହିବା, ଏଇଟା ଗୋଟେ ଦ୍ୱିତୀୟ 2 ପ୍ରକାର ଜିନିଷ ଅଛି। 1 ପ୍ରକାର ଜିନିଷ ହେଲା,
ଏ ଯେଉଁ ଲହରଟି ସବୁ ପାଣ୍ଡେମିକର ଗୋଟେ ଲକ୍ଷଣ। ପାଣ୍ଡେମିକରେ ଲହରରେ ବଢ଼େ, ସିଧା ରହେ, କମେ। ଆମେ ଏଥିରେ ଅସୁବିଧାରେ ପଡ଼ୁଛେ, ଯେହେତୁ ଏଇ ଯେଉଁ ଭାଇରସ୍ଟି ଅଛି, ସେ ଭାଇରସ୍ଟି ନିଜର ଚରିତ୍ର ବା ପ୍ରଜାତି ବଦଳେଇ ବଦଳେଇ ଚାଲିଛି। ଯଦି ଆମେ ଦେଖିବା ଯେଉଁ ଭଳିଆ ଓମିକ୍ରନ୍ର ଇନ୍ସିଡେନ୍ସ ଥିଲା, ହଠାତ୍ ବଢ଼ିଥିଲା, ହଠାତ୍ କମୁଛି, ଆମେ ଭାବିବା ଯେ ନିଶ୍ଚୟ ଏଇ ପ୍ରଜାତି ଦ୍ୱାରା ଯେଉଁ ବିଷୟ ମାନେ ଯେଉଁ ପ୍ରୋବ୍ଲେମ୍ଟି ହେଇଛି, ସେ ପ୍ରୋବ୍ଲେମ୍ଟି ନିଶ୍ଚୟ ସରିବାକୁ ଯାଉଛି। ଦ୍ୱିତୀୟ କଥାଟି ହେଲା, ଆମେ ଜାଣିନାହେଁ ଆଉ କିଛି ପ୍ରଜାତି ହେଉଛନ୍ତି କି। ଯଦି ପ୍ରଜାତି ବି ହେଉଛନ୍ତି, ଆମେ ଏବେଠୁ କହିପାରିବା ନାହିଁ ସେମାନଙ୍କ ଦ୍ୱାରା କିଛି ନେଗେଟିଭ୍ ଏଫେକ୍ଟ ପଡ଼ିବ ବା କିଛି ଏଫେକ୍ଟ ପଡ଼ିବ ନାହିଁ। ତେଣୁ ଆମେ ଅପେକ୍ଷା କରିବା ଦରକାର, ଯଦି ଇଣ୍ଟରନ୍ୟାସନାଲ କମ୍ୟୁନିଟି ବା ରିସର୍ଚ୍ଚ ସାଇଣ୍ଟିଷ୍ଟମାନଙ୍କର ଯେଉଁ ଅବଜରଭେସନ୍ ରହିବ ଯେ କେଉଁ ପ୍ରଜାତି ଆସୁଛି, ତା'ର ଏଫେକ୍ଟ କେତେ ରହିବ। ଆଚ୍ଛା, ଏବେ ସାର୍ ଆମର WHO ଗୋଟେ ମତ ପ୍ରକାଶ କରିଛନ୍ତି, ଯାହାକି ଗତକାଲି ସବୁ ବିଭିନ୍ନ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଛି, ଯେ ୟା ଆଗକୁ ଆଉ ଯଦି କିଛି ଆମର ନୂଆ ପ୍ରଜାତି ସୃଷ୍ଟି ହୁଏ, ତାହେଲେ ସେ ପ୍ରଜାତି ଗୁଡ଼ିକ ଅଧିକ ମାରାତ୍ମକ ହେବାର ସମ୍ଭାବନା ରହିଛି। ଏ ବାବଦରେ ଆପଣ କ'ଣ କହିବେ, କାରଣ ଜନସାଧାରଣ ଏଥିପାଇଁ ବହୁତ ଭୟଭୀତ ହେଉଛନ୍ତି। ଏଠି ଯେଉଁ ଗୋଟିଏ ଜିନିଷ WHO କହିଛନ୍ତି, ଆଉ ଗୋଟେ ପ୍ରଜାତି ଆସିପାରେ, ତା ସାଙ୍ଗରେ ବି WHO କହିଛନ୍ତି ବର୍ତ୍ତମାନ ଏମିତି ପ୍ରାମାଣିକ ତଥ୍ୟ ନାହିଁ ଯେଉଁଥିରେ କି ଆମେ କହିପାରିବା ଯେ ଏଇଟା ବହୁତ ଖରାପ କରିବା, ସୁଦୂରପ୍ରସାରୀ ଗୋଟେ ଏଫେକ୍ଟ ଦେବ। ଆ ପାଇଁ ଡାଟା ଦରକାର, ଯେଉଁଠି ଇନଫେକ୍ସନ୍ ରେଟ୍ ଅଛି ସେଭଳି ଜାଗାରେ ପେସେଣ୍ଟମାନଙ୍କର କ'ଣ ବ୍ୟବହାର ରହୁଛି, ରୋଗର କ'ଣ ବ୍ୟବହାର ରହୁଛି, ତାକୁ ଜାଣିଲା ପରେ ବି ଆମେ କହିପାରିବା, କିନ୍ତୁ ଏତେବେଳୁ ଆମେ ଆ ପାଇଁ ଆତଙ୍କିତ ହେବା କଥା ନୁହଁ। କିନ୍ତୁ ତା ପାଇଁ ଯେତିକି ପ୍ରତିରୋଧକ ଶକ୍ତି ନେବା କଥା ଆମେ ତାକୁ ନେବା। ଆଚ୍ଛା, ଏବେ ସାର୍ ଆମର ହାଇସ୍କୁଲ ସବୁ ଖୋଲିଗଲା, ନିକଟ ଭବିଷ୍ୟତରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଖୋଲିବାର ଯୋଜନା ରହିଛି, ତେବେ ସ୍କୁଲ ପିଲାମାନେ ଏପର୍ଯ୍ୟନ୍ତ ଟୀକା ତ ନେଇନାହାନ୍ତି, ସେମାନେ ହିଁ ସବୁଠାରୁ ଆକ୍ରାନ୍ତ ହେବାର ଆଶଙ୍କା ଆମ ଭିତରେ ଅଧିକ ରହୁଛି। ଏଇ ଯେଉଁ ସ୍କୁଲ ଗୁଡ଼ିକ ଖୋଲିଗଲା, ସେଥିରେ ସ୍କୁଲ ପିଲା ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ ବା ତାଙ୍କର ଅଭିଭାବକ ହୁଅନ୍ତୁ, ସେମାନଙ୍କୁ କ'ଣ କ'ଣ ସବୁ ସତର୍କତା, ଅଧିକ ସ୍ୱତନ୍ତ୍ର ସତର୍କତା ନେବାର ଆବଶ୍ୟକତା ରହିଛି? ଏଇଟା ଗୋଟେ ଭଲ କଥା ପଚାରିଲେ। ଆମେ ଯଦି ଦେଖିବା, ଏଠି ତିନିଟି ପ୍ରକାର ଜିନିଷ ଆସିବ। ଗୋଟିଏ ହେଲା ପ୍ରଥମେ ଘର, ଦ୍ୱିତୀୟ ହେଲା ସ୍କୁଲ, ତୃତୀୟ ହେଲା ଆମର ସର୍ଭିଲାନ୍ସ ବ୍ୟବସ୍ଥା। ଘରେ ବାପା ମାନଙ୍କର ଦାୟିତ୍ୱ ହେଲା, ଯେଉଁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର ଆମେ 2 ବର୍ଷ ହେଲା କହି ଚାଲିଛୁ, ହାତ ସଫା କରିବା, ମାସ୍କ ପିନ୍ଧିବା, ଭିଡ଼କୁ ଯିବା ନାହିଁ, ଭିଡ଼ କରିବା ନାହିଁ, ସେହିଭଳି ଜିନିଷକୁ ଯେମିତି ପିଲାମାନେ ଭଲ ଭାବରେ ଗ୍ରହଣ କରିବେ ତାକୁ ଦେଖିବେ। ଦ୍ୱିତୀୟ ଜିନିଷ ହେଲା, ଯଦି କେଉଁ ପିଲାର ଲକ୍ଷଣ ଅଛି ତାକୁ ଆମେ ସ୍କୁଲକୁ ଛାଡ଼ିବାନି, ତା'ର ଟେଷ୍ଟ କରାଇବା, ଆଇସୋଲେଟ୍ କରିକି ରଖିବା, ତା ଭଲ ହୋଇସାରିଲା ପରେ ସ୍କୁଲ ଛାଡ଼ିବା। ସ୍କୁଲରେ ଯେତେବେଳେ ପିଲାମାନେ ଆସିକି ପହଞ୍ଚୁଛନ୍ତି, ପିଲାମାନେ ଯଦି ସେନ୍ସିଟାଇଜ୍ ହୋଇଛନ୍ତି ଯେ ଏଇ ବିଷୟରେ ଆମେ ଏଇଭଳିଆ ବ୍ୟବହାର କରିବା କଥା, ସେ ବ୍ୟବହାରଟା କରିବେ ଆଉ ନିଗରାନୀ ରଖିବେ ତାକୁ, ବା ଠିକ୍ ଭାବରେ ଦେଖିବେ ହେଉଛି ନା ନାହିଁ। ଆମ ସ୍କୁଲର ଯେଉଁ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏଇଟାକୁ ଦେଖିବେ କେମିତି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ରେ, ଆମର ଫିଜିକାଲ୍ ଡିଷ୍ଟାନ୍ସିଂରେ, ଆମର ନିଜର ପର୍ସନାଲ୍ ପ୍ରୋଟେକ୍ସନ୍ ନେଇକରି ଆମେ କେମିତି ସ୍କୁଲଟିକୁ କରୁଛେ। ତୃତୀୟ ଜିନିଷ ହେଲା ଆମର ସର୍ଭେଲାନ୍ସ। ଆମର ସବୁ 1000 ପପୁଲେସନ୍ରେ ସରକାରଙ୍କ ତରଫରୁ 500 ରୁ 1000 ପପୁଲେସନ୍ ଭିତରେ ଆମର ଆଶା ଅଛନ୍ତି, ତା ଉପରକୁ ସବ୍ ସେଣ୍ଟରରେ ଆମର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, PSC ଅଛି, CSC ଅଛି, ଆମମାନଙ୍କର ସର୍ଭେଲାନ୍ସ ଟିମ୍ ଅଛି। ଆମମାନଙ୍କର ସର୍ଭେଲାନ୍ସ ଟିମ୍ର ବି ନଜର ରହିବ ଯେ କିଛି ସଂକ୍ରମଣର ଲକ୍ଷଣ କିଛି ଦେଖାଯାଉଛି କି। ଯଦି ଲକ୍ଷଣ ଦେଖାଯାଉଛି, ତା ପାଇଁ ସର୍ଭେଲାନ୍ସରେ ଯେଉଁ ବ୍ୟବସ୍ଥା ଅଛି ସେଇଟା ନିଶ୍ଚୟ ଭାବରେ ବିଭାଗ ତରଫରୁ କରାଯିବ। ଆଚ୍ଛା, ଏବେ ଏବେ ଏକ କମ୍ପାନୀ ନାକବାଟେ ଦିଆଯାଇ ପାରୁଥିବା ଏକ ଔଷଧ, ଯାହାକୁ ଫାବିସ୍ପ୍ରେ ବୋଲି ନାମ ଦିଆହେଇଛି, ବାହାର କରିଛି ବୋଲି ଚର୍ଚ୍ଚା ଚାଲିଛି, ଏହାକୁ ମଧ୍ୟ ଆମ ଦେଶରେ ସ୍ୱୀକୃତି ମିଳିଯାଇଛି ବୋଲି ଲୋକେ କୁହାକୁହି ହେଉଛନ୍ତି। ଆଚ୍ଛା, ଏଇଭଳି ଔଷଧର କ'ଣ ଆବଶ୍ୟକତା ଆଉ ତା'ର ପ୍ରଭାବ କ'ଣ ରହିବ ବୋଲି ଆପଣ କହିବେ? ଆମେ ଯେତିକି ଡାଟା ଦେଖିଛେ, ଯେତିକି ଏକ୍ଜାମିନେସନ୍ ସେମାନଙ୍କର ହେଇଛି ବା ରିସର୍ଚ୍ଚ କରିଛନ୍ତି, ସାମ୍ପଲ୍ ସାଇଜ୍ କମ୍। ବର୍ତ୍ତମାନ ତାକୁ ଇମର୍ଜେନ୍ସି ଅଥରାଇଜେସନ୍ରେ ଯେଉଁ ବ୍ୟବହାର କରିବା ପାଇଁ ଦିଆହେଇଛି ସେଇଟା କରାଯାଉ, କିନ୍ତୁ ଆମେ ସଦାବେଳେ ଗାଇଡେଡ୍ ହେବା ଆମର ନ୍ୟାସନାଲ୍ ଟାସ୍କ ଫୋର୍ସ ଅଫ୍ ଟ୍ରିଟମେଣ୍ଟ ଅଫ୍ କୋଭିଡ୍ ଯାହା କହିଛନ୍ତି, ତାଙ୍କର ନିର୍ଦ୍ଦେଶ ଅନୁସାରେ ହିଁ ଆମେ ଏଇ ଜିନିଷଟିକୁ ବ୍ୟବହାର କଲେ ଭଲ। କିଛି କ୍ଷେତ୍ରରେ ଦେଖାହେଇଛି, ବିଶେଷ କରି ଏଇ ଦ୍ୱିତୀୟ ଆଉ ତୃତୀୟ ଲହର ସମୟରେ, ଲୋକମାନେ ନିଜ ମନକୁ ବଜାରରୁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ସ ତଥା ପେନ୍ କିଲର ଏସବୁ କିଣିକରି
ये कोविड क्षेत्र में व्यवहार करछंती अन्य रोग क्षेत्र में मध्यम व्यवहार करछंती यार कौन प्रभाव रहिबो लोकंकर स्वास्थ्य उपर एठी मु गोटे जनरल कथा कहबी खाली कोविड नुह जे कोनोसी रोगर औषध खाइबा पूर्वरु दया करी जो माने से रोग विषय जानिछंती डाक्टर मानंग संगरे कंसल्ट करकि औषध खांतु औषध गुड़िक आम जाणी रखा दरकार से माने केमिकल्स केमिकल्स विभिन्न प्रकार मारात्मक गुण खराब गुण अच्छी भल गुण भी अच्छी जदि दरकार ना आम से केमिकल को खाइबा ना दरकार कि ना जोटा जिनस बुझा कथा से बुझा जाऊ जो मैंने जानते ट्रेनिंग नहीं मोर समस्त को अनुरोध रज इच्छा निजे जा कौन सी गोटे औषध खातुनि जार खराब प्रभाव पड़ बहुत संभावना अच्छा अच्छा टेस्टिंग ट्रीटिंग आउ ट्रैकिंग ये जो तीन टा जिनस आम कोविड चालू रखीचे बहुत दिन है यू कते दिन चालू रखा पड़ो यहाँ निर्भर करे गोटे सर्भेलांस बेसिक जिनस निर्भर करे आम पॉजिटिविटी आमर हॉस्पिटलाइजेशन आमर जो भी आगुरु थिला आईडीएसपी आम इवैल्युएशन होता सब रोग मानकर संख्या केते सप्ताह को सप्ताह बढ़ुची यही जो जिनस गुड़ाक देखी सारापर ही आम कहीपरिजे आम सर्भेलांस टाक जारी रखा ना नहीं गोटे रोगपी पैंडेमिक सर्भेलांस जारी रहे WHO द्वितीय सर्च में कही पैंडेमिकटा एंडेमिक आड़क जाऊँगी पैंडेमिक एंडेमिक जाए ओनली फोकाल जिनस रही वाइड स्प्रेड सर्भेलांस दरकार हम ना कि गाइडलाइन है आम देखा आम पॉजिटिविटी रेट के हॉस्पिटलाइजेशन रेट के फैटालिटी के आउ आनुषंगिक कारण गुड़िक कौन अच्छा कोविड चिकित्सा रे खूब शीघ्र बारंबार औषध बदल नजर रही है अर्थात गला थर प्रथम लहर में जहाँ काम करूला द्वितीय लहर में परिवर्तित करागला किछि द्वितीय लहर में जहाँ व्यवहार करूला औषध ताकू तृतीय लहर में किसी परिवर्तन करागला ताहले कौन से जो औषध प्रथम लहर में द्वितीय लहर में व्यवहार करते से गुड़ाक फलप्रदता कमीगला ना नाई अन्य कौन कारण वैज्ञानिक कारण बदला गला ना आम ये गोटे कथ कह बहुत रोग अच्छी जो रोगर रिसर्च करा जाइछि कौ औषध आप दरकार डॉक्यूमेंटेड हो रही कोविड गोटे ये रोग आसला जहाँपाई कि नाला तेणु कोविड जो मृत्यु संख्या बढ़ला ताकु जा स्मॉल रिसर्च पेपर उपर जो गुड़ाक आसला से माने जो सजेस्ट कले से औषध को दे आम रोग रोगी को मृत्युमुखर बचाईप चेस्टा करागला एटा गाइडलाइन भी बाहर ये किए मनु देनी WHO देर ICMR दे इंटरनेशनल CDC दे किंतु परक्षण में देखागला जितेबाला पेसेंट बढ़ी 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 चलुंती यही रोगर इफेक्टिविटी के सही अनुसार से माने डिसाइड करले कौ औषध टी बाहर कर नबा कौ औषध टी एड करिया आ कोविड गोटे जिनस मु कहबी समस्त जानिबा दरकार बर्तमान कोविड रा व्यवहार समस्त वर्तमान पर्यंत भी पढ़ुचंती आमे देखले डेल्टा आसला अलग ओमिक्रोन आसला अलग प्रथमे थिला अलग प्रथमे कौ कैटेगोरी लोक मरुले द्वितीय कौ कैटेगोरी लोक मरले तेणु जेहेतु एटा गोटे वाइल्ड भेरिएंट हिसाब रे व्यवहार कला यो रोग जेहेतु आगुरी प्रीफिक्स औषध देवाई ना रिसर्च मध्यम जी सप्लीमेंट आसला से ही औषध दिहला फर्दर इवाल्युएसन पर आम धीरे धीरे कौ कि औषध को कमे दे कि औषध को एड कले अच्छा कोविड रे देखाई एथर केतक व्यक्ति एकाधिक बार कोविड रे आक्रांत होती जड़े जड़े थरे दुई थर तीन थर इवन चार थर भी आक्रांत होवार नजीर रही लोक मानी कहीं हूँ बोली लोक पचार आम ये दुई तीन टा जिनस देखा गोटे रोगर लोकर प्रतिषेधक व्यवस्था रोगर इनहेरेन्ट प्रतिषेधक सिस्टम जोटा अच्छे से समस्त सामान नुह दुई आम भी भेरिएंट अफ कोविड को कनसर्न को ना कौ भेरिएंट से द्वितीय थर इनफेक्शन होते तृतीय जिनस है जो आमर वैक्सीनेशन इफेक्टिविटी सब जिनस को आम जब देखा डॉक्यूमेंटेड होती प्राय आम नेशनल लेवल 25-27% लोकंर रीइनफेक्शन चांसेस अच्छी से ही अनुसार आम ओडिशा भी से भाया लोक मान रीइनफेक्शन होर को थर ताको आमे देखिबा एक नंबर जिनस है लोकर निजर अंतर्निहित प्रतिषेधक व्यवस्था वैक्सीन नमार स्टाटस किसी भाईरस चरित्र असुविधा अच्छी
ଆଚ୍ଛା, ଆମର ଗଲା ବର୍ଷ ଯେଉଁ ଦ୍ୱିତୀୟ ଲହର ଆସିଲା ସେ ଆମେ ଦେଖିଲେ ଯେ ଏପ୍ରିଲ ମାସ ପାଖାପାଖି ବହୁତ ରୋଗୀ ସଂଖ୍ୟା ବଢ଼ିଗଲେ। ଏ ବର୍ଷ ଖରାଦିନେ ଅତି କମ୍ ସମୟ ବ୍ୟବଧାନରେ ପୁଣି ୟା ପରର ଚତୁର୍ଥ ଲହର ଆସିବାର ସମ୍ଭାବନା ଅଛି କି? ମୁଁ ତ ଲହର କଥା କହିବି ନାହିଁ। ଯଦି ପାଣ୍ଡେମିକ ଗୋଟେ ନର୍ମାଲ ପାଣ୍ଡେମିକ ଚାଲେ, ପାଣ୍ଡେମିକ ଯେମିତି କହିଥିଲେ ଆଗରୁ ବଢ଼େ, ସିଧା ରହେ, କମିଯାଏ, ଆମେ ଆଶା କରିବା କଥା କମିଯିବ। ଆମେ ବି ଦେଖୁଛେ ଯେଉଁ ଦ୍ୱିତୀୟ ଲହରରେ ଯେଉଁ ଭଳିଆ ଭୀଷଣ ଭାବରେ ଆକ୍ରାନ୍ତ ହେଲେ ଲୋକ, ତା ତୁଳନାରେ ଆମ ତୃତୀୟ ଥରରେ କମ୍। ୟୁଜୁଆଲି ଦେଖାଯାଏ ଭାଇରସ ତା'ର ଯେତିକି ବିଷ ପ୍ରକ୍ରିୟା ଅଛି ଧୀରେ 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 କମାଏ। ଆମେ ଏଇ ଆଶାରେ ରହିବା ଯେ ଏଇଟା ବି ସେଇଭଳିଆ ଗୋଟେ ଆମେ ଯାଉଛେ, ଯେହେତୁ ବର୍ତ୍ତମାନ ଆମେ ଦେଖୁଛେ ଯଦିଓ କୋଭିଡ଼ ହେଲେ ବି ଲୋକମାନେଙ୍କର ଲକ୍ଷଣ ବେଶୀ ଅତ୍ୟଧିକ ଭାବରେ ବିପଦଜନକ ହେଉନାହିଁ। ଆମେ ଆଶା କରିବା ଯେ ଆମେ ଏଟା କମ୍କୁ ଯାଉଛେ। ଯେଉଁ ଚତୁର୍ଥ ଲହର କଥା କହିଲେ, ମୁଁ ଟିକେ ଆଗରୁ କହିଥିଲି ଏଟା ଡିପେଣ୍ଡ କରେ ଭାରିଏଣ୍ଟର ପ୍ରେଜେନ୍ସ, ଭାରିଏଣ୍ଟର ନେଚର ଓ ଲୋକ ଆମର ପ୍ରତିଷେଧକ ବ୍ୟବସ୍ଥା। ଆମ ପ୍ରତିଷେଧକ ବ୍ୟବସ୍ଥାରେ ଆମେ ଭ୍ୟାକ୍ସିନେସନ୍ ନେଉଛେ, କେଉଁ ଭାରିଏଣ୍ଟ ଆସିବ, ଭ୍ୟାକ୍ସିନେସନ୍ କେତେ ପ୍ରୋଟେକ୍ସନ୍ ଦେବ, ଏଇଟା ସଦାବେଳେ ଡିବେଟେବୁଲ୍ ଚାଲିଛି, ଏଇଟା ବି ଚାଲିବ।